ଜୟ ଜଗନ୍ନାଥ। ଆଜିର ଦିନ ଥିଲା ଏମିତି ଆଜି ତ ଥିଲା ସଣ୍ଡେ। ତ ସେ ଯାଇଥିଲେ ଟିକେ ବାହାରକୁ। କହିଲେ କି ଆଜି କିଛି ବନାଉନି, ମୁଁ ନେଇଯାଉଛି ଦହିବରା, ତ ଦହିବରା ଖାଇ ନେବ ସକାଳେ। ତ ସଣ୍ଡେ ତ ପୁରା ଟିଭି ମୁଭି ଦେଖି ଦେଖି ଖାଉଛୁ। ଗେଲୁ ଏଇଠି ଖାଉଛି, କିନ୍ତୁ ବରଫ କା ଗୋଲା ଯେଉଁ ପାଣି ନା ସେଠି ଥୋଇଛି, ତାର ସାଙ୍ଗରେ ପିଉଛି, କାହିଁକିନା ତାକୁ ରାଗ ଲାଗୁଛି। ଏଠି ମୁଁ ମସଲା ମସଲି କରିଦେଲି ରେଡ଼ି। ଆଜି ବନେଇବେ ସେ ଚିଙ୍ଗୁଡ଼ି ତରକାରୀ। ତ ଆଜି ଚିଙ୍ଗୁଡ଼ି ତରକାରୀ ବନିବନି, ଆଜି ଚିଙ୍ଗୁଡ଼ି କଷା ବନିବ, କାହିଁକିନା ସେ ବହୁତ ବଢ଼ିଆ ଚିଙ୍ଗୁଡ଼ି ବନାନ୍ତି। ତ ଆଜି ପଖାଳ ଖିଆ ହେବ, ତ ପଖାଳରେ ଚିଙ୍ଗୁଡ଼ି କଷା ବନିବ, ତ ସେ ଆଜି ବନାଉଛନ୍ତି। ଏଠି ବନିକିନା ରେଡ଼ି। ହାଲକା ହାଲକା ଟିକେ ଝୋଳ ରଖିକିନା ବନେଇଛନ୍ତି ଚିଙ୍ଗୁଡ଼ି କଷା। ପୁରା ଦେଖିପାରୁଥିବେ, ପୁରା ଟେଷ୍ଟି ବନାନ୍ତି। ତ ମୁଁ ନେଇ ଆସିଲି ମୋ ଖାଇବା। ସେ କହିଲେ କି ନାଇଁ, ତମେ ଖାଇନିଅ, ମୁଁ ପରେ ଖାଇବି, କାହିଁକିନା ଆଜି ସଣ୍ଡେ, ତ ସେ ସବୁ କାମ ସାରିବେ। ଆସୁର ମାମା ପାପା ଆଉ ଆସୁ ଯାଇଛନ୍ତି ବୁଲି ଗେଲିକୁ ଛାଡ଼ି ଦେଇକିନା। ଆସୁ ଆସିକିନା ମୋତେ ଦେଖାଉଛି କି ମାଉସୀ ଦେଖେ, ମୁଁ ଆଣିଛି ଏଇ ଚଷମା। ତ ପୋଜ୍ ଦେଉଛି, ବଡି ମ୍ୟାନ୍ ହେବ ସେ, କାହିଁକିନା ତାକୁ ବଡି ବହୁତ ପସନ୍ଦ।